let him pass. मते तो लागो ही थिला किछि गोड गडबड अछि आ एबे तमो उपरे मोर चम्मा भी विश्वास ना मु चालली आ हां कालली कालली मते नै मो गारे छाड़ दे गेसि मु तमो को आरंभ रु कहि थिली ना मते तमो स्त्री बनेबा को केबे भी चेष्टा करिबनि अरे जेबट उठि आसे समस्त मिसि मते ओडे इति बनेबा को लागि पड़चंति मो मुंडो गरम हे गानी मुझे दरकार है तुम साहज मत समर आप प्लीज पवित्र माँ को संभात मो रंगोली को देखुचे रंगोली रंगोली किए रंगोली कड़े चली गले मुंड कौन खराब हो झीर एक कोड़े कड़े चल जाए तो फोन करते ले उठे भी नहीं तब जम्मा कथा भी नहीं तब सकता स्टुपिड झियो बारंबार फोन कर इतने रात्रि से कुआड़ जाइ छथि ତାଙ୍କ ଘର ରାସ୍ତା ବି ଜଣା ନାହିଁ କ'ଣ କରିବି କ'ଣ କରିବି କ'ଣ କରିବି ତାଙ୍କର ଯେମିତି କିଛି ବି ନ ମୁଣ୍ଡ ପୁରା ଖରାପ କରିସାରିଲେ ସମସ୍ତେ ମିଶିକି ମୋର କିଏ ବେଜିତ ପରେ ବେଜିତ କରିଚାଲିଛି ତ କିଏ ଜବରଦସ୍ତି ନିଜ ଝିଅ ବନେଇବାରେ ଲାଗି ପଡ଼ିଛି ଆଉ ଯୋଉ ଗୋବର ଦାସ ଉପରେ ଏତେ ବିଶ୍ୱାସ କରି ମୁଁ ଏଠିକି ଆସିଲି ସିଏ ମୋତେ ମିଛ କହିକି ଏଠିକି ନେଇକି ଆସିଲେ ବାସ୍ ବହୁତ ହେଇଗଲା କାଲି ହିଁ ମୁଁ ମୋ ଗାଁକୁ ଫେରିଯିବି ଗୋଟେ ତାମ୍ସା ଚଳେଇଛନ୍ତି
ଭାଗ୍ୟ ଭଲ ରଙ୍ଗୋଲି, ଏଥର ତୁ ବଞ୍ଚିଗଲୁ। କିନ୍ତୁ ତୁ ପୁଣି ଥରେ ଯଦି ଆରବ ଆଉ ମୋ ମଝିରେ ଆସିବାକୁ ଚେଷ୍ଟା ବି କଲୁ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ତ ଭାଗ୍ୟକୁ ନିନ୍ଦିବୁ। ଏମିତି କ'ଣ ଗାଡ଼ି ଚଲାନ୍ତି? ଯଦି ମୋ ସାମ୍ନାରେ ଉଠି ନଥାନ୍ତି ତାହେଲେ ସିଏ ତ ଆଜି ମୋତେ ପୁରା ମାରି ଦେଇଥାନ୍ତା। ମୋର କେତେ ଜୋରରେ ଖଣ୍ଡିଆ ହେଇଯାଇଛି। ରଙ୍ଗୋଲି, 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 ଇସ୍, ତମକୁ ଏ ଆଘାତ କେମିତି ଲାଗିଲା? ଆ ଏ ଖଣ୍ଡିଆ କେମିତି ହେଲା? କିଛି କହିବିନି, ମୁଁ ତମ ସହିତ କଥା ହଉନି। ମୋତେ ବୋଧେ ପ୍ରେମ ହେଇଛି। ରଙ୍ଗୋଲି, ତମକୁ ଆଘାତ ଲାଗିଛି, ତମେ ଚାଲି ବି ପାରୁନ, ତେଣୁ ପ୍ଲିଜ ସାର ଦେବକୁ ମନା କରନି। ଚାଲ ଗାଡ଼ିରେ ବସ, ଚାଲ ଆସ ଆରାମସେ। ତମେ ସେ ଗାଡ଼ିର ନମ୍ବର ଦେଖିଛ? ମୁଁ କାହିଁ ଗାଡ଼ିର ନମ୍ବର ଦେଖିବି? ଏବେ ସେଇ କାମଟା ବି ମୋର ବାକି ରହିଗଲା। ଓହୋ, ମୁଁ କହିବାର ମାନେ ତମକୁ ଗାଡ଼ି ଧକ୍କା ଦେବାକୁ ଯାଉଥିଲା, ତମେ ତଳେ ପଡ଼ିଗଲ, ତମକୁ ଆଘାତ ଲାଗିଗଲା, ତମେ ଆଟଲିଷ୍ଟ ସେ ଗାଡ଼ିର ନମ୍ବର ତ ଦେଖିପାରିଥାନ ନା ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ। ମୁଁ କିଛି ବି ଦେଖିନି ଆଉ ଏମିତିରେ ବି ତମର ସେଥିରେ କ'ଣ କରିବାର ଅଛି? ଯାହା ବି ହେଇଛି ଭୁଲ ହେଇଥିବ। ଏବେ ଆଉ ବେଶୀ ପ୍ରଶ୍ନ ପଚାରି ମୋ ମୁଣ୍ଡଟା ଗରମ କର, ଚୁପଚାପ ଗାଡ଼ି ଚଲା, ଚାଲିଲେ ଜଲ୍ଦି।
ଆଜ୍ଞା ଡକ୍ଟର, ମୁଁ ପବିତ୍ରାଙ୍କୁ ମେଡ଼ିସିନ୍ ଦେଇଦେଇଛି, ଆଉ ମେଡ଼ିସିନ୍ ଖାଇକି ସେ ଏବେ ଶାନ୍ତିରେ ଶୋଇପଡ଼ିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ସମର ବାବୁ, ପବିତ୍ରା ମ୍ୟାଡ଼ାମ ଠିକ୍ ଅଛନ୍ତି। ଷ୍ଟ୍ରେସ୍ ପାଇଁ ତାଙ୍କ ମୁଣ୍ଡ ବୁଲେଇ ଦେଇଥିଲା। ସେ ଉଠିବା ପରେ ତାଙ୍କୁ ଯଦି କିଛି କଷ୍ଟ ହୁଏ କି ଠିକ୍ ନ ଲାଗେ ତାହେଲେ ମୋତେ ଫୋନ୍ କରିବେ, ମୁଁ ଯାଇ ପହଞ୍ଚିବି। ଓକେ, ଥ୍ୟାଙ୍କ ୟୁ ଡକ୍ଟର, ଠିକ୍ ଅଛି। ରୋମା, ଆମକୁ ତ ଲାଗୁଛି ପବିତ୍ରା ଠିକ୍ କହୁଥିଲା। କ'ଣ ଠିକ୍ କହୁଥିଲା ମାଉସୀ? ସେ ରଙ୍ଗୋଲି ଆମର ଏତେ ତୁ ଭାବିକି ଦେଖ, ଯଦି ସେ ଝିଅଟା ଏତେ ନହେଁ ତାହେଲେ ସେ କେମିତି ଜାଣିଲା ଯେ ଇତିର ରୁମ୍ଟା ସିଡ଼ି ଉପରେ ଦେଇ ଡାହାଣ ପଟେ ଅଛି? କୋଉ ବାହାର ଲୋକ ଏତେ ଠିକ୍ରେ କେମିତି କହିପାରିବ? ମାଉସୀ, ଏଇଟା ଗୋଟେ ସଂଯୋଗ ବି ହେଇଥାଇପାରେ, ଯେମିତି ସେ ରଙ୍ଗୋଲି କହିଲା। ମାଉସୀ, ଭାଉଜ ଠିକ୍ କଥା କହୁଛନ୍ତି। ପ୍ରଶ୍ନ ଏବେ ଏଇଆ ନୁହେଁ ଯେ ସେ ଠିକ୍ କହୁଛି ନା ଭୁଲ କହୁଛି, ପ୍ରଶ୍ନ ହେଉଛି ଏଇଆ ଯେ ଯଦି ସିଏ ଇତି ତାହେଲେ ସେ କହୁନି କାହିଁକି, ମିଛ କାହିଁକି କହୁଛି, ମାନି ଯାଉନି କାହିଁକି ଯେ ସେ ନିଜେ ଇତି ବୋଲି? ତାର କ'ଣ ପବିତ୍ରଙ୍କ ପାଇଁ ଚିନ୍ତା ନାହିଁ, ଆରବଙ୍କ ପାଇଁ ଚିନ୍ତା ନାହିଁ? ତୁ ଅବଶ୍ୟ ଠିକ୍ କହୁଛୁ ସମର, ହେଲେ ଏତେ ରୁମ୍ କଥାଟା ଆମକୁ କେମିତି ଗୋଟେ ଲାଗୁଛି। ଆର୍ ସମର, ରୋମା, ତମେ ଦୁଇ ଜଣ ଏଇଟା ବି ଭୁଲି ଯାଅନି ଯେ ଆମର ଇତିର ଖାଲି ଗହଣା ମିଳିଥିଲା, ତା ବଡି ମିଳିନି। ମାଉସୀ, ସେଇଟା ଗୋଟେ ଭୟଙ୍କର ବମ୍ ବ୍ଲାଷ୍ଟ ଥିଲା, ଆଉ ସେଇ ଜାଗାରେ କୌଣସି ଲୋକର ଅଂଶବିଶେଷ ମିଳିବା ଗୋଟେ ସମ୍ଭବପର କଥା ନୁହେଁ। ସେ ଯାହା ବି ହଉ, କିନ୍ତୁ ଆମକୁ ଏକଥା ଭାବି ଖୁସି ହେବା ଉଚିତ ଯେ ଏ ଦୁନିଆରେ କେହି ଜଣେ ଅଛି ଯିଏ ଆମକୁ ଡମ୍ବୁଥିବାର ଅନୁଭବ ଦେଉଛି। ହଉ, ଯଦି ସେ ଡମ୍ବରୁ ହେଇଥିବ ନା ତାହେଲେ ସତଟା ନିଶ୍ଚୟ ଦିନେ ନା ଦିନେ ଆମ ସମସ୍ତଙ୍କ ସାମ୍ନାକୁ ଆସିବ। ପବିତ୍ରା, କୁଆଡ଼େ ଯାଉଛୁ? ଛାଡ଼ ମୋତେ ମାଉସୀ। ଆରେ ଆରେ, କ'ଣ ହେଇଛି? କ'ଣ ଶୁଣ, ପବିତ୍ରା, ପବିତ୍ରା, ଇତି, ଇତି, ତୁ କୋଉଠି? ଇତି, ଇତି, ପବିତ୍ରା, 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 ରୁହ ତମେ। ପବିତ୍ରା, କୁଆଡ଼େ ଯାଉଛୁ? କୁଆଡ଼େ ତମେ? ଛାଡ଼ ମୋତେ ପବିତ୍ରା, ଛାଡ଼ ମୋତେ ପବିତ୍ରା। ତମେ କୁଆଡ଼େ ଯାଉଛ? ଛାଡ଼, ମୁଁ ଝିଅ ଘୋଡ଼େଇ ହେଇଯିବି, ମୁଁ ଇତି ପାଖକୁ ଯିବି,
विश्राम नबु तो देह भल रंगोली तुम हाथ देख अरे जदि औषध न लगे आहरी कष्ट हे ए माँ रंगोली औषध टा लगे दिए ना से हा गुड़ाक बात बुझे कि लगे दि माँटा पा मो माँटा पा बाहर औषध लगे दे औषध लगे ठाटा शीघ्र शीघ्र भल हो ना लगे दे सुना झीटा लगे अधे तो पाखरे अधे मो पाखरे मो अधा